ହାଏ ପିଲାମାନେ, ୱେଲକମ୍ ବ୍ୟାକ୍ ଟୁ ଆର୍ କେ ଟ୍ୟୁଟୋରିଆଲ୍ ପଏଣ୍ଟ। ତୁମକୁ ସ୍ୱାଗତ କରୁଛି ମୁଁ ରମାକାନ୍ତ ସାର୍। ପିଲାମାନେ, ଆଜିର କ୍ଲାସ୍ରେ ଆମେ ଆଲୋଚନା କରିବାକୁ ଯାଉଛେ ତୁମର ଇଂଲିଶ ଗ୍ରାମାର ବହିର ପ୍ରିପୋଜିସନ୍ ଚାପ୍ଟର କହିପାରିବେ ପିଲାମାନେ, ଚାପ୍ଟର ନମ୍ବର ଫାଇଭ। ଏହାର ପିଲାମାନେ ଏକ୍ଜାମ୍ପଲ୍ 2.8 ଏବଂ 2.9 ଆମେ ଆଲୋଚନା କରିବା। ମୁଁ ତୁମକୁ କହି ରଖୁଛି ପିଲାମାନେ, ଆମେ ଡିଟେଲ୍ ବର୍ଣ୍ଣନା କରିବା ଏଲଙ୍ଗ ଆଉ ପିଲାମାନେ ସ୍କ୍ରିନ୍ ଉପରେ ଦେଖିପାରୁଥିବା, ଆଉ ଗୋଟେ ହେଉଛି ତୁମର ବିହାଇଣ୍ଡ। ଏ ଦୁଇଟି ପିଲାମାନେ କନସେପ୍ଟ କ୍ଲିଅର କରିବା, ତୁମକୁ ଡାଉଟ୍ ରହିବନି, ଏଇଟା ମୁଁ 100% ଗ୍ୟାରେଣ୍ଟି ଦେଉଛି। ଯଦି ତୁମେ ଭିଡ଼ିଓ ମୁଡ଼ୁସେ ଦେଖୁଛ, ରିକ୍ୱେଷ୍ଟ ତୁମମାନଙ୍କୁ ଭିଡ଼ିଓ ପିଲାମାନେ ଷ୍ଟାର୍ଟରୁ ଏଣ୍ଡ ଯାଏ ଦେଖ। ଯଦି ଭିଡ଼ିଓ ତୁମକୁ ପସନ୍ଦ ଆସ